ସରି ନାହିଁ ସହୃଦୟତା, ମରି ନାହିଁ ମାନବିକତା। ରାସ୍ତା କଡ଼ରେ ପଡ଼ିଥିଲା 8,88,000 ଟଙ୍କା। ଲୋଭ ନକରି ଟଙ୍କା ଫେରାଇ ଦେଇ ଦେଲେ ମାନବିକତାର ପରିଚୟ। ହଜାରେ କି ଲକ୍ଷ ନୁହେଁ, 9,00,000 ଟଙ୍କା ଫେରାଇ ମାନବିକତାର ପରିଚୟ ଦେଇଛନ୍ତି କଟକ ଜିଲ୍ଲା କିଶନନଗରର ବିଳାସ ମଲ୍ଲିକ। କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତାରେ ଦିନ 11 ସମୟରେ ରାସ୍ତା ପାର୍ଶ୍ୱରେ ଅଚେତ ଅବସ୍ଥାରେ ଜଣେ ବ୍ୟକ୍ତି ପଡ଼ି ରହିଥିଲେ। ସେହି ସମୟରେ ବିଳାସ ତାଙ୍କ ଉପରେ ପାଣି ଛିଞ୍ଚି ତାଙ୍କୁ ଉଠାଇଥିଲେ। ତାଙ୍କ ପାଖରେ ପଡ଼ିଥିବା ବ୍ୟାଗରେ 200,000 ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ତଦନ୍ତ କରି ବ୍ୟକ୍ତିଙ୍କ ପରିଚୟ ପାଇଥିଲେ। ସେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ଗୋପୀନାଥ ସାହୁ ବୋଲି ଜାଣିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତ ଟଙ୍କା ପୋଲିସ ଉପସ୍ଥିତିରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରଦିନ ମୁଁ କଟକରୁ ଘରକୁ ଯାଉଥିଲି, ଠିକ ପାରାବିଲି ଛକ ବାଲିକୁଦାରେ ସେ ଗୋଟେ ଲୋକଟା ହଠାତ୍ ଗାଡ଼ି ତଳୁ ପଡ଼ିଗଲା। ପଡ଼ିଲା ମୁଁ ଦେଖି, ମୁଁ ତା ପାଖରେ ପହଞ୍ଚିଲା ବେଳକୁ ତା'ର ଡିକି ପଡ଼ିଯାଇଛି ତଳେ ଏବଂ ତା ଦେହରେ ଟଙ୍କା ବୁଳାଇ ପଡ଼ିଛି ଏବଂ ସିଏ ପୁରା ସେନ୍ସ ନାହିଁ। ତାକୁ ପାଣି ମାରି ଉଠାଇଲି, ତାପରେ ଟଙ୍କା ଗୁରା ରଖିଲି। ତାପରେ ସେହି ସମୟରେ ମୁଁ ଆଇଏସିଙ୍କୁ ଫୋନ୍ କଲି, ଆଇଏସି ମଧ୍ୟ ଲୋକ ପଠାଇଲେ ଏବଂ ତାପରେ ତା ମୋବାଇଲ ଗୋଟେ ଫୋନ୍ ଆସିଲା। ସେ ଫୋନ୍ରେ ଯେତେବେଳେ ମୁଁ କଣ୍ଟାକ୍ଟ କଲି, ତାଙ୍କ ଘର ଲୋକ ଧଇଲେ, ଘର ଲୋକ କହିଲା ପରେ ତାଙ୍କ ସ୍ତ୍ରୀଙ୍କୁ ଡକାଇଲି, ଆସିଲି ଦେଖିଲି ଟଙ୍କା 8,88,000 ଟଙ୍କା ମୁଁ ତା ସ୍ତ୍ରୀ ହ୍ୟାଣ୍ଡଓଭର କଲି। ଗୋପୀନାଥ ନିଜ ଜମି ବିକ୍ରି କରି ଟଙ୍କାକୁ ଏକ ବ୍ୟାଗରେ ଭର୍ତ୍ତି କରି ଯାଉଥିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲାଇବାରୁ ଗାଡ଼ିରୁ ତଳେ ପଡ଼ିଯାଇଥିଲେ। ଏହି ଘଟଣା ସାଧାରଣରେ ଚର୍ଚ୍ଚା ଧରିବା ସହ ବିଳାସ ମଲ୍ଲିକଙ୍କ ସଚ୍ଚୋଟ ପଣିଆ ପାଇଁ ଅଭିନନ୍ଦନ ବାର୍ତ୍ତାର ସୁଅ ଛୁଟୁଛି। ବହୁତ ଭଦ୍ରଲୋକ ଜଣେ, ଯିଏକି ଆଜିକା ଦୁନିଆରେ ଏମିତିଆ ଲୋକ ମିଳିବା ବହୁତ କଷ୍ଟ। ପଇସା ପ୍ରତି ଲୋଭ ନାହିଁ, ଅନ୍ୟର ପଇସାକୁ ସେ ଫେରାଇ ଦେଇଛନ୍ତି ପାଇଲା ପରେ। ତେଣୁ ଏ ବହୁତ ଗୋଟେ ଭଲ, ବହୁତ ସୁନ୍ଦର ଜିନିଷଟା, ଏଇଟା ବହୁତ ମାନବିକତାଟା, ବହୁତ ଭଲ ମାନବିକତା ତାଙ୍କର। ସଚ୍ଚୋଟତାର ଏଇ ଚିତ୍ର ଦେଖିବା ପରେ ସମସ୍ତେ ତାଙ୍କଠୁ କିଛି ନା କିଛି ଶିଖିବେ ବୋଲି ମନେ ହୁଏ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।